ନମସ୍କାର। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ତ ଦେଶରେ ଆଉ ରାଜ୍ୟରେ କୋଭିଡ଼ ସଂକ୍ରମଣ ବହୁତ ଜୋରରେ ବ୍ୟାପି ଚାଲିଛି। ତା ପାଇଁକି ଆମେ କ'ଣ କ'ଣ ସତର୍କତା ନେଇପାରିବା ସେ ବିଷୟରେ ଗୋଟେ ଛୋଟ ସ୍ଲାଇଡ଼୍ ଶୋ ଆମେ କରିଛୁ। ପ୍ରଥମ କଥା ହେଲା ଆମେ ସଂକ୍ରମଣକୁ ରୋକିବା କେମିତି। ହେଲା ପରେ ତ ଔଷଧ ଅଛି, ଯାହା ଅଛି ପଛ କଥା, ତ ମୂଳୁ ମାରିଲେ ଯିବ ସରି। ତେଣୁକରି ଆମେ ରୋକିବା କେମିତି ସଂକ୍ରମଣଟାକୁ। ସବୁଠୁ ବଡ଼ ଜିନିଷ ହେଲା ଆମ କୋଭିଡ଼ ସଂକ୍ରମଣଟାର ବ୍ୟାପିବାର ସବୁଠୁ ବଡ଼ ଉପାୟ ହେଲା ନିଶ୍ୱାସ ଦ୍ୱାରା, ପବନ ଦ୍ୱାରା। ତାକୁ ଯଦି ଆମେ ମୁଣ୍ଡରେ ରଖିବା, ତାକୁ ଧ୍ୟାନରେ ରଖିବା, ତାହେଲେ ଅନେକ ପରିମାଣରେ ଆମେ ଠିକ୍ ଷ୍ଟେପ୍ ନେଇକରି ସଂକ୍ରମଣକୁ କମ୍ କରିପାରିବା। ତ ସଂକ୍ରମଣ ସମ୍ଭାବନା କେମିତି କମ୍ କରିବା? ପ୍ରଥମ କଥା ହେଲା ଘରେ ରୁହନ୍ତୁ, ଯଦି ପାରିବେ ଆପଣ ଘରୁ ବାହାରନ୍ତୁ ନାହିଁ ମୋଟୁ। ଆଚ୍ଛା, ଯଦି ବାହାରକୁ ଯିବାକୁ ହିଁ ହେବ ତାହେଲେ କ'ଣ କରିପାରିବା ଆମେ? ପ୍ରଥମ କଥା, ବାହାର କୁଆଡ଼େ ଯିବାକୁ ପଡ଼ିବ? ଆପଣ ବାହାରକୁ ଖୋଲା ଜାଗାକୁ ଯାଉଛନ୍ତି କି? ଯଦି ଖୋଲା ଜାଗାକୁ ଯାଉଛନ୍ତି, ସେଠି ଅନ୍ୟ ଲୋକମାନଙ୍କଠୁ ଯଥେଷ୍ଟ ଦୂରତା ରଖିପାରୁଛନ୍ତି କି? ଯଦି ଏଇ ଦୁଇଟି ସମ୍ଭାବନା ହେଲା କି ଖୋଲା ଜାଗାକୁ ଯାଉଛନ୍ତି ଏବଂ ଲୋକଙ୍କଠୁ ଦୂରତା ରଖିପାରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ ଆପଣଙ୍କର, ଆପଣ ଆରାମସେ ନିଶ୍ୱାସ ନେଇପାରିବେ। ଆଚ୍ଛା, ଯଦି ଖୋଲା ଜାଗାକୁ ଯାଉଛନ୍ତି କିନ୍ତୁ ଲୋକଙ୍କଠୁ ଦୂରତା ରଖିପାରୁନାହାନ୍ତି, ତାହେଲେ ଏଇଟା ଅସୁବିଧା ହେଇଗଲା। ତାହେଲେ କ'ଣ କରିପାରିବା ଆମେ? ଆମେ ଭାବି ନିଅନ୍ତୁ ଯେ ସତେ ଅବା ଆପଣ ଘର ଭିତରେ ଅଛନ୍ତି। ଆଚ୍ଛା, ନା ଏବେ ଦେଖିବା ଯେ ଘର ଭିତରେ ରହିଲେ କ'ଣ କ'ଣ ଆମେ କରିପାରିବା। ସବୁଠୁ ବଡ଼ ଜିନିଷ, ଭଲ ଭାବେ ମାସ୍କ ପିନ୍ଧନ୍ତୁ ଏବଂ ଭଲ ମାସ୍କଟି ପିନ୍ଧନ୍ତୁ। ଭଲ ଭାବେ ମାନେ ଆପଣ ଏମିତି ନାକ ପାଟି ଭଲ ଭାବେ ଘୋଡ଼େଇ ହେଉଥିବ ଆଉ ମାସ୍କଟା ଟାଇଟ୍ ହେଇକି ରହୁଥିବ। ଆଉ ଭଲ ମାସ୍କ କ'ଣ? ଭଲ ମାସ୍କ ମାନେ ଯେଉଁ ମାସ୍କରେ ଅତି କମ୍ରେ 3 ପ୍ରକାର କପଡ଼ାର ଲେୟାର୍ ଥିବ, କିମ୍ବା ସର୍ଜିକାଲ ମାସ୍କ ବି N95 mask. କିନ୍ତୁ ଆପଣ ଆରାମସେ ଘରେ ବନେଇ ପାରିବେ ମାସ୍କ। 3 ପ୍ରକାରର କପଡ଼ା ନିଅନ୍ତୁ, ତାକୁ ବନେଇକିରି ଆପଣ ଅତି ଆରାମସେ ନିଜ ଘରେ ହିଁ ମାସ୍କ ବନେଇ ପାରିବେ। ଦ୍ୱିତୀୟ ଜିନିଷ ହେଲା ଅନ୍ୟ ଲୋକଙ୍କଠୁ ଯଥେଷ୍ଟ ଦୂରତା ରଖନ୍ତୁ। ତୃତୀୟ ଜିନିଷ ହେଲା ଆପଣ ଭିଡ଼ ବାଲା ଜାଗାକୁ ଯାଆନ୍ତୁ ନାହିଁ। ସିଧା କଥା ନା, ମାନେ ଆପଣ ବ୍ୟାଙ୍କ ଗଲେ ତ ଯେଉଁଠି ଅଧିକା ଭିଡ଼ ହେଇଛି ସେଠୁ ଆପଣ ଟିକେ ଦୂର ଛଡ଼ା ହେଇ ରହନ୍ତୁ। ଯଦି ଧରଣାଯିବ ଆପଣ ଗଲେ ଘର ଭିତରକୁ, ମାନେ ଇନଡୋର୍ ଜାଗାକୁ ଗଲେ, ସେଠି ଲୋକ ଅଛନ୍ତି, ଆପଣ ମଧ୍ୟ ଭିଡ଼କୁ ଯିବାକୁ ବାଧ୍ୟ, ତାହେଲେ କ'ଣ କରିବା? ଯେତେ ସମ୍ଭବ ହେବ ଅତି ଜଲ୍ଦି କାମ ସାରିକି ବାହାରି ଚାଲନ୍ତୁ। ଯଦି ରୋଗର କୌଣସି ଆପଣଙ୍କୁ ଦେଖାଗଲା, ସିମ୍ପଟମ୍ ଦେଖାଗଲା, ଲକ୍ଷଣ ଦେଖାଗଲା, ତାହେଲେ ତୁରନ୍ତ ଟେଷ୍ଟ କରନ୍ତୁ। ଟେଷ୍ଟର ରେଜଲ୍ଟ ଅନୁସାରେ ଡାକ୍ତର ବାବୁ ଯାହା କହିବେ ସେଇ ଅନୁସାରେ ଆପଣ ମେଡ଼ିସିନ୍ ନେବା ଆରମ୍ଭ କରିବେ। ବର୍ତ୍ତମାନ ଦେଖିବା ଆପଣ ଯଦି ଘର ଭିତରେ ରହିଲେ, ଘର ଭିତରେ ଆଉ କ'ଣ କ'ଣ କରିପାରିବେ ଆପଣ। ତ ସବୁଠୁ ବଡ଼ ଜିନିଷ ହେଲା ଆମେ ଜାଣିଛେ କି କୋଭିଡ଼ର ସଂକ୍ରମଣ ହୁଏ ପବନ ଦ୍ୱାରା, ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା। ତ ପବନର ଆବାହ ପ୍ରଭାବ ଯେତେ ସମ୍ଭବ ଆପଣ ଭଲରେ ରଖିବା ଘର ଭିତରେ, ତାହେଲେ କିଛି ଅସୁବିଧା ହେବନି। ସେଇଟା କେମିତି କରିବା? ନମ୍ବର 1 ହେଲା ଯେତେ ଅଛି ଆପଣଙ୍କ ଝରକା ଦ୍ୱାର ସବୁ ଖୋଲା ରଖିଦିଅନ୍ତୁ। ତାହେଲେ କ'ଣ ହେବ ନା ଅତି ଭଲ ଭାବେ ପବନର ଆବାହ ପ୍ରଭାବ ରହିବ, ତାହେଲେ ଇନଫେକ୍ସନ୍ର ଚାନ୍ସ ବହୁତ କମିଯିବ। ଦ୍ୱିତୀୟ କଥା ହେଲା ଆପଣ ଯଦି ହେବ, ଧର ଯେଉଁ ଘରେ କିଛି ସମ୍ପର୍କୀୟ ଆସିଲେ କି ବନ୍ଧୁବାନ୍ଧବ ଆସିଲେ, ତାହେଲେ ଅଫକୋର୍ସ ଆପଣ ଝରକା କବାଟ ତ ଖୋଲା ରଖନ୍ତୁ, ଯଦି ହେବ ଟେବୁଲ୍ ଫ୍ୟାନ୍ ଲଗେଇକିରି ଘର ଭିତର ପବନକୁ ବାହାରକୁ ପେଲି ଦିଅନ୍ତୁ। ତୃତୀୟ କଥା ହେଲା ଏସି ମୋଟେ ୟୁଜ୍ କରିବେ ନାହିଁ। ଯଦି ୟୁଜ୍ କରିବାକୁ ବାଧ୍ୟ ହେଲେ, ବହୁତ ଗରମ ହେଲା, ଲୋକ ବି ଅଛନ୍ତି ଭିତରେ, ତାହେଲେ ଆପଣ ଏସି ବି ଅନ୍ କରନ୍ତୁ, ଝରକା ବି ଅନ୍ ଖୋଲା ରଖନ୍ତୁ, ଆଉ ଯଦି ହେବ ଗୋଟେ ଆପଣ ଫ୍ୟାନ୍ ଦ୍ୱାରା ଭିତରର ପବନଟା ବାହାରକୁ ପେଲି ଦିଅନ୍ତୁ। ଏତିକି ସବୁ କରିପାରିଲେ ଆମେ ଯଦି ପ୍ରଥମ କଥା ହେଲା ଯଦି ବାହାରକୁ ଯିବେ ତାହେଲେ ଖୋଲା ଜାଗାକୁ ଯିବେ, ଲୋକଠୁ ଡିଷ୍ଟାନ୍ସ ରଖିପାରିବେ। ଯଦି ଭିତରକୁ ଯିବାକୁ ପଡ଼ିଲା ତାହେଲେ ଅତି ଭଲ ଭାବରେ ମାସ୍କକୁ ପିନ୍ଧିକି ଯିବେ, ଲୋକଙ୍କଠୁ ଦୂରତା ରଖିବେ। ଆଉ ଘର ଭିତରେ ଆପଣଙ୍କର କି ଅଫିସ୍ ଭିତରେ ହେଉ କି ଧରିନିଅ ଯେଉଁ ବସ୍ ଭିତରେ ହେଉ, ଟ୍ୟାକ୍ସି ଭିତରେ ହେଉ, ପବନର ଆବାହ ପ୍ରବାହ ଯେତେ ସମ୍ଭବ ହେଇପାରିବ, ଭେଣ୍ଟିଲେସନ୍ ଯେତେ ହେଇପାରିବ ସେତେ ଭଲ କଥା। ଏତିକି ଜିନିଷ କରିପାରିଲେ ଆପଣଙ୍କର କୋଭିଡ଼ ସଂକ୍ରମଣର ସମ୍ଭାବନା ବହୁତ କମିଯିବ।